ନମସ୍କାର, ମୁଁ ହେଉଛି ନିଶା ମହାରଣା ଆଉ ଓଡ଼ିଶାର ସନି ଲିଓନ୍ 2। କାଲି ବି କହୁଥିଲି, ଆଜି ବି କହୁଛି। ମୁଁ ଯେଉଁମାନେ ପୋର୍ଟାଲ କରିଛନ୍ତି ମୋରଟାକୁ, ଭିଡ଼ିଓଟାକୁ, ମୁଁ ସେଇମାନଙ୍କ ନାଁରେ କହିଥିଲି ମାନହାନି କେସ୍ କରିବି ବୋଲିକି। ତା ମାନେ ନୁହେଁ ଯେ ମୁଁ ମୋ ମାନେ କଥାରୁ ମୁଁ ଓହରି ଯିବି ବୋଲିକି, ମୁଁ ବିଲେଇ ହେଇଯିବି କି ମୁଁ ଛେଳି ହେଇଯିବି। ଯୋଉମାନେ ମତେ ସବୁ କମେଣ୍ଟରେ ଲେଖୁନାହାନ୍ତିନି ଆଜ୍ଞା, ସେଇମାନଙ୍କୁ କହୁଛି, ମୋର ସେତିକି ଦମ ଅଛି ଶେଷ ପର୍ଯ୍ୟନ୍ତ ଲଢିବା ପାଇଁ। ଆଉ ଆପଣମାନେ ବି ଅଛନ୍ତି, ମୁଁ ବି ଅଛି। ଦେଖିବା ସେତେବେଳକୁ, ଯୋଉ ପର୍ଯ୍ୟନ୍ତ ବେଳକୁ କେସ୍ ଯିବ ଆମେ ଦେଖିବା। ଆଉ ଆପଣ ଯୋଉ ଭାବୁଛନ୍ତି ନା ମୁଁ ହାର ମାନିଗଲି ବୋଲିକି, ମୁଁ ହାର ମାନିବା ଝିଅ ନୁହେଁ। ଆଉ ମୁଁ ଏତେ ବଡ ଇସ୍ୟୁ କୋଉଠି କରିଦେଇନି କି ଯୋଉଥିପାଇଁ କି ଆପଣମାନେ ଯୋଉ ଲେବୁଲରେ ଭାବୁଛନ୍ତି ସେଇ ଲେବୁଲରେ କିଛି ହବ ବୋଲିକି। ସେଇଟା ଯଦି ଭାବୁଛନ୍ତି ଆପଣମାନେ, ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ମୁଁ ଏଠି କାହାକୁ ଇଣ୍ଡିଭିଜୁଆଲ କରିକି କହିନି ଆଜ୍ଞା, ମୁଁ କେବଳ ମୋ କଥା କହିଛି। ଲୋକମାନେ କେତେ କଣ କରିଦଉଛନ୍ତି। ମୁଁ ସନି ଲିଓନ, ମୋର ବକ୍ତବ୍ୟଟା ମୁଁ ଦେଲି, ଏଥିରେ କାହାର ଫାଟୁନି। ଆଉ ମୁଁ ଏଠି ବାଘରୁ ଛେଳି, ଛେଳିରୁ ବାଘ ହବାକୁ ଆସିନି ଭାଇ। ମୁଁ ଯାହା କହୁଛି ଏବେ ବି ଲାଷ୍ଟ ପର୍ଯ୍ୟନ୍ତ ବି ସେଇଆ କହିବି। ଯିଏ ଯାହାର କରିବାର ଅଛି କରୁ, I don't care. ଖାଲି ଏଇ ଭିଡିଓଟା ମୁଁ ଦେଖିଲି, କମେଣ୍ଟରେ ଗୋଟେ କିଛି ଲେଖିଛନ୍ତି ଏଠି ଯୋଉମାନେ ପୋର୍ଟାଲ କରିଛନ୍ତି ମୋର ନେଇକି, ଯୋଉ ନ୍ୟୁଜକୁ ମୁଁ ମୁଁ ଦେଇଥିଲି, ମୋର ବାଇଟ୍ସ ଦେଇଥିଲି, ସେଇ ନ୍ୟୁଜ ଭାଇମାନଙ୍କ ଛଡା ଯୋଉମାନେ କପି କରିକି ସେମାନେ ପକେଇଛନ୍ତି, ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କଥା କହିଥିଲି। ମୁଁ ଏଠି ମୁଁ କୌଣସି ଭୁଲ କରିନି ଆଜ୍ଞା, ନା ମୁଁ କୌଣସି ଦୋଷ ଏଠି ସ୍ୱୀକାର କରିବି ବୋଲିକି ବସିନି। ଆପଣମାନେ ଯୋଉଟା ଭାବୁଛନ୍ତି ସେଇ ଜିନିଷ ମୁଁ କିଛି କରିନି କି କରିବା ପାଇଁ ଚାହେଁନି। ମୁଁ ଯାହା କରିଛି ଏବେ ବି କହୁଛି ମୁଁ ଠିକ କରିଛି। ଆଉ ଯାହା କହିଛି ମୁଁ ସିରିଫ ମୁଁ ନିଜେ କହିଛି। ଏଠିକାର ଭୁଲ ଠିକ କୁ ବିଚାର କରିପାରିବେନି ଯଦି, ଏତେ କଥାରେ ମୁଣ୍ଡ ଖେଳାନ୍ତୁନି ଆପଣମାନେ। ଯେତେବେଳେ ମତେ କିଛି ଜଣ କହୁଥିଲେ, ମୁଁ ଯେତେବେଳେ କହିଦେଇଥିଲି ସନି ଲିଓନ କଥା, କିଛି ଜଣ ଯୋଉ ଭିଡିଓ ପୋଷ୍ଟ କରୁଛନ୍ତି, ଯୋଉ ଭିଡିଓ ଖରାପ ଖରାପ କଥା କହୁଛନ୍ତି, କାହିଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ମୁଁ ଏମିତି କଣଟା କହିଦେଲି ଯେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ନିଆଯାଉ, ଆକ୍ସନ ନିଆଯାଉ, I don't care, ନିଆଯାଉ। ମୁଁ କହୁଛି। ଆଉ ଯୋଉମାନେ ବି କହୁଛନ୍ତି ନିଶା ମହାରଣା ପାଇଁ ଆମର ନଷ୍ଟ ହେଇଯାଉଛି, ଭ୍ରଷ୍ଟ ହେଇଯାଉଛି, ସେଇମାନଙ୍କୁ ଆଜ୍ଞା ମୁଁ କହୁଛି, ସ୍ପେଶାଲ କହୁଛି ଆଜ୍ଞା, ଆପଣମାନେ ଇଣ୍ଟରନେଟରେ ଯୋଉ ଭିଡିଓ, ଯୋଉ ୱେବ ସିରିଜ ଗୁଡାକ ଦେଖୁଛନ୍ତି, ସେ ମୋ କଥାରେ ଯଦି ନଷ୍ଟ ହେଇଯାଉଛନ୍ତି, ଆପଣମାନେ ପଇସା ଦେଇକି ଇଣ୍ଟରନେଟରେ ଦେଖୁଛନ୍ତି, ସେତେବେଳେ କଣ ସୋସାଇଟି ନଷ୍ଟ ହଉନି ଆଜ୍ଞା? ନା ସେତେବେଳେ କିଛି ଦେଖୁନାହାନ୍ତିନି ଆଜ୍ଞା? ଭିଡିଓ ଦେଖିବା ଆଉ କଥା କହିବା ଭିତରେ ଆକାଶ ପାତାଳ ଫରକ ଅଛି ଆଜ୍ଞା। ମୁଁ କଥା କହିଛି। ଆଉ ଆପଣମାନେ ଇଣ୍ଟରନେଟରେ ପଇସା ପକେଇ ୱେବ ସିରିଜ ଦେଖୁଛନ୍ତି, କାହିଁକି ସେ ୱେବ ସିରିଜକୁ ବନ୍ଦ କରନ୍ତୁ। ଯଦି ମୋ କଥା ଖରାପ ଲାଗୁଛି ମତେ, ଯଦି ଆପଣମାନେ ବିବାଦକୁ ଟାଣିଛନ୍ତି, ଭଲ କରିଛନ୍ତି ମୁଁ କହୁଛି, କିନ୍ତୁ ଆପଣମାନେ ବନ୍ଦ କରନ୍ତୁ ୱେବ ସିରିଜକୁ, ମୁଁ ବି ଦେଖିବି। ଯଦି ଆପଣମାନେ ୱେବ ସିରିଜକୁ ବନ୍ଦ କରିଦେଲେ ଯେ ମୁଁ ସେ ଜାଗାରେ ମୋ ମୁଣ୍ଡରୁ ବାଳ କାଟିକି ମାର୍କେଟରେ ବୁଲିବି। ଯଦି ବନ୍ଦ କରିଦେଲେ ଆପଣ, ସେତେବେଳକୁ ଆପଣଙ୍କ ପିଲା ଛୁଆ କେହି ଖରାପ ହଉନାହାନ୍ତିନି ଆଜ୍ଞା? ମୁଁ ଏମିତି କଣ କହିଦେଲି ଯେ? ସମସ୍ତଙ୍କର ଗୋଟେ ପସନ୍ଦ ଥାଏ, ମୋର ବି ପସନ୍ଦ ଥିଲା। ମୋ ଲାଇଫରେ ସମସ୍ତଙ୍କୁ ପଚରାଯାଏ କି କଣ ହବ ମୋ ଲାଇଫରୁ। ମୋ ଲାଇଫର କଥା ମୁଁ ମୋ ଭାରତୀୟ ନାଗରିକ ହିସାବରେ ମୁଁ ମୋ କଥା କହିଛି। ମୁଁ ଏଠି କାହାକୁ ନଷ୍ଟ କରିବାକୁ କହିନି। ମୁଁ ମୋ ବକ୍ତବ୍ୟଟା କହିଛି, ମୁଁ ଏଇଆ ହେବି ବୋଲିକି। ଆପଣମାନେ ଯାହା ଚାହୁଁଛନ୍ତି ସେଇଆ କରନ୍ତୁ। ମୁଁ ଏଠି ଛେଳି ବୋଦା ଗାଈ ହବାକୁ କହିନି କାହାକୁ।